ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, କିନ୍ତୁ ବଞ୍ଚିବାର ଜିଦ୍ରେ ସେ ଗୋଡ଼ ନାହିଁ, କିନ୍ତୁ ଛିଡ଼ା ହେବାର ଅଦମ୍ୟ ଇଚ୍ଛାରେ ସେ ସ୍ୱପ୍ନ ସାକାର କରିବାକୁ ସଂଘର୍ଷ ପରେ ସଂଘର୍ଷ କରିଚାଲିଛନ୍ତି ସେ। ଭାଙ୍ଗିଛନ୍ତି, ପଡ଼ିଛନ୍ତି, ତଥାପି ଉଠିଛନ୍ତି ସେ। ଛାତ ଖଣ୍ଡେ ନାହିଁ, କିନ୍ତୁ ଛାତିରେ ଛାତି ବଳ। ଭିନ୍ନକ୍ଷମ ସତ, କିନ୍ତୁ ଦୁଃଖ ଟିକେ ମଧ୍ୟ ନାହିଁ। ଭିନ୍ନକ୍ଷମକୁ ଘୃଣା କରୁଥିବା ଲୋକଙ୍କ ପାଇଁ ଉଦାହରଣ ହେବାକୁ ଚାହୁଁଛି ମୁଁ। ସରକାର ସିନା ମୋତେ ପାସରି ଦେଇଛନ୍ତି, କିନ୍ତୁ ପୁଣି ଥରେ ଯଦି ମୋତେ ସୁଯୋଗ ଦିଅନ୍ତେ, ତେବେ ନିଶ୍ଚିତ ରୂପେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣନ୍ତି। ଛଳ ଛଳ ଆଖିରେ ଏକଥା କହିଛନ୍ତି ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଭିନ୍ନକ୍ଷମ ଆଥଲେଟ୍ ସ୍ୱର୍ଣ୍ଣଲତା ବେହେରା। ପାଖରେ ପାଖାପାଖି 20ରୁ ଉର୍ଦ୍ଧ ମେଡାଲ ଓ ପ୍ରମାଣପତ୍ର ଥିବା ସତ୍ତ୍ୱେ ଆଜି ସେ ସରକାରଙ୍କ ପାଇଁ ଅଲୋଡ଼ା ଅଖୋଜା। 2017 ମୋ ଖେଳ ଷ୍ଟାର୍ଟ ହେଇଥିଲା। ମେଡାଲ ମୁଁ 22ଟି ପାଇଥିଲି। ଖେଳର ଉତ୍ତେଜନା, ମୁଁ ସେଠି ଯାଇଥିଲି ଟ୍ରିଟମେଣ୍ଟ ହେବାକୁ, ତ ସେ ପିଲାଙ୍କୁ ଦେଖି ତାପରେ ମୋ ମନର ଖେଳିବାର ଇଚ୍ଛା ଜାଗ୍ରତ ହେଇଥିଲା। ଆଉ ମୁଁ ଖେଳିବାକୁ ଚାହିଁଥିଲି, ଆଉ ନିଜ ପାଇଁ ନିଜ ଦେଶ ପାଇଁ କିଛିଟା ନାଁ ଅର୍ଜନ କରିବାକୁ ଚାହିଁଥିଲି। ଆଉ କେହି ବି ଦେବାକୁ ଚାହିଁନାହାନ୍ତି। ଯାହାଙ୍କୁ ଦେବାକୁ କୁହାଯାଇଛି ସେମାନେ କହିଛନ୍ତି ଯେ ତା ରାସନ କାର୍ଡ଼ ଅଲଗା କର, ତାପରେ ଆମେ କିଛି କରିପାରିବୁ। କେନ୍ଦ୍ରାପଡ଼ା ରାଜକନିକା ଜାଗୁଳାଇପଡ଼ା ପଞ୍ଚାୟତ ସ୍ଥିତ ଗଞ୍ଜା ଗାଁର ସ୍ୱର୍ଣ୍ଣଲତା ବେହେରା ଜୀବନ କ'ଣ ଜାଣିବା ଆଗରୁ ଯେମିତି ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ମାତ୍ର 8 ବର୍ଷ ବୟସରୁ ବାପାଙ୍କୁ ହରାଇଥିଲେ। ସ୍ୱର୍ଣ୍ଣଲତା ଭିନ୍ନକ୍ଷମ ଥିବାରୁ ବିଧବା ମାଙ୍କ ପାଇଁ ସେ ବୋଝ ଲଳିତା ବିଡ଼ା ସଦୃଶ ହୋଇପଡ଼ିଥିଲେ। ଆଣ୍ଠେଇ ଆଣ୍ଠେଇ ବଞ୍ଚିବା ଶିଖୁଥିଲେ, କିନ୍ତୁ ଦିନେ ଯନ୍ତ୍ରଣା ଅସହ୍ୟ ହେବାରୁ ମା ଲକ୍ଷ୍ମୀପ୍ରିୟାଙ୍କ ସହ କଟକସ୍ଥିତ ଓଲଟପୁରକୁ ଅସ୍ତ୍ରୋପଚାର କରିବା ପାଇଁ ଗଲେ। ସେଠାରେ ତାଙ୍କ ଭଳି ଅନେକ ଭିନ୍ନକ୍ଷମଙ୍କୁ ଦେଖିଲେ, ଯେଉଁମାନେ ବିଭିନ୍ନ ପ୍ରକାରର ଖେଳ ଖେଳିପାରୁଥିଲେ। ଅନ୍ଧକାର ମଧ୍ୟରେ ଆଶାର କିରଣ ପରି ସେ ନିଜକୁ ଦୃଢ଼ କଲେ ଓ ଖେଳିବା ପାଇଁ ସଂକଳ୍ପ ନେଲେ। ହ୍ୱିଲ୍ ଚେୟାରରେ ବସି ସମାଜର ଆଗ ଧାଡ଼ିରେ ସମ୍ମାନର ସହ ବଞ୍ଚିବାକୁ ବାହାରିଗଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସ୍ୱର୍ଣ୍ଣଲତା। ରାଜ୍ୟ ତଥା ଦେଶ ପାଇଁ ଖେଳି ସେ ଗୌରବ ଆଣିଛନ୍ତି। ବିଭିନ୍ନ ପ୍ରକାରର ଖେଳ ଯଥା ସର୍ଟଫୁଟ୍, ଜାଭେଲିନ୍, ଡିସ୍କସ୍ ଥ୍ରୋ, ମାରାଥନ୍ ଆଦି ଖେଳି 20ରୁ ଉର୍ଦ୍ଧ୍ୱ ମେଡାଲ ଓ ପ୍ରମାଣପତ୍ର ପାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଲା ନାହିଁ। ଖୁସିର ସମୟରେ ସାଙ୍ଗରେ ଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ସେ ଅଲୋଡ଼ା ଓ ଅଖୋଜା ହୋଇପଡ଼ିଛନ୍ତି। ବିଧବା ମାଙ୍କ ସହିତ ନୁଆଣିଆ ନଡ଼ାଛପର ଘରେ ରହୁଛନ୍ତି। ସାହାରା କେବଳ ଭିନ୍ନକ୍ଷମ ଭତ୍ତା ଓ ମାସକୁ ମିଳୁଥିବା 5 କିଲୋ ଚାଉଳ। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ସବୁଆଡ଼ୁ କେବଳ ନିରାଶ ହୋଇଛନ୍ତି ସେ। ରାସନ କାର୍ଡ଼ରୁ ନିଜ ନାଁକୁ ଅଲଗା କରିବା ପରେ ହିଁ ସରକାରୀ ସହାୟତା ମିଳିପାରିବ ବୋଲି ସରକାରୀ ବାବୁମାନେ କହୁଥିବା ଅଭିଯୋଗ କରିଛନ୍ତି ସ୍ୱର୍ଣ୍ଣଲତା। ପାଦ ନଥାଇ ମଧ୍ୟ ପୃଥିବୀ ଭ୍ରମଣ କରିବାକୁ ସ୍ୱପ୍ନ ଦେଖିଥିବା ସ୍ୱର୍ଣ୍ଣଲତା ଆଜି ବି ସୁଯୋଗ ମିଳିଲେ ଦେଶର ସେବା କରିବାକୁ ଚାହୁଁଥିବା ପ୍ରକାଶ କରିଛନ୍ତି। ସ୍ୱର୍ଣ୍ଣଲତାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ସଫଳ ଆଥଲେଟ୍ ହିସାବରେ ବିବେଚିତ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ୱର୍ଣ୍ଣଲତାଙ୍କ ମା ଲକ୍ଷ୍ମୀପ୍ରିୟା। ସେ ଏମିତି ଖେଳିବ ବୋଲିକି ଆଉ ଦୁନିଆ ଆଡ଼କୁ ଯିବ ବୋଲିକି ମୋର କେବେ କଳ୍ପନା ନଥିଲି। ବର୍ତ୍ତମାନ ଏଇ ସେତେ ସେଇ ତା'ର 700 ଟଙ୍କା ଆଉ ମୋର 500 ଟଙ୍କା, ଏଇ 1200 ଟଙ୍କା ଚାଉଳ 5-5 କିଲୋ 10 କିଲୋ। ମୁଁ କହୁଛି ଯେ ମୋ ଅନ୍ତେ ପୁଣି ଛୁଆଟା କେମିତି ବଞ୍ଚିବ କ'ଣ କରିବ, ତା'ର ଟିକେ ଧାରେ ନିର୍ଭର ଟିକେ ନୁହଁ। ଘଟଣା ନେଇ ଆମେ ରାଜକନିକା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରି ଯାହା ସୁବିଧା କରିହେବ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ। ଆମେ ପ୍ରଶାସନକୁ ଏ ବାବଦରେ ଜଣାଇବୁ, ଯଦି ପ୍ରଶାସନ ତରଫରୁ କିଛି ସୁବିଧା କରିହେବ ତାହା ଆମେ କରାଇବୁ। ଦିନ ପରେ ଦିନ ଗଡ଼ିଯିବ, ବିଡ଼ିଓଙ୍କ ପ୍ରତିଶ୍ରୁତି ପ୍ରତାରଣା ପାଲଟିବ କି ପୂରଣ ହେବ ତାହା କେବଳ ଦେଖିବାକୁ ବାକି ରହିଲା। କେବେ ସ୍ୱର୍ଣ୍ଣଲତାଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚୁଛି ତାହା କେବଳ ସମୟ ହିଁ କହିବ। କେନ୍ଦ୍ରାପଡ଼ା ରାଜକନିକାରୁ ବିଭୋ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।